କେନ୍ଦ୍ର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। କେନ୍ଦ୍ର ମନ୍ତ୍ରୀ କର୍ଣ୍ଣାଟକର ବେଲାଗାଭି ଜିଲ୍ଲାରେ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେଇ ହୁବଲି ବିମାନ ବନ୍ଦରକୁ ଫେରୁଥିଲେ। ଏହି ସମୟରେ ଧାରୱାଡ଼ ଜିଲ୍ଲାର ତେଗୁର ଗାଁ ଦେଇ ଯାଉଥିବା ସମୟରେ ସେ ରାସ୍ତା କଡ଼ କ୍ଷେତରେ ପ୍ରଚୁର ମାତ୍ରାରେ ଶ୍ରୀଅନ୍ନ ଏବଂ ଆଖୁ ଫସଲ ଚାଷ ହେଉଥିବାର ଦେଖିବାକୁ ପାଇଥିଲେ। ଫସଲର ସୌନ୍ଦର୍ଯ୍ୟ ଏବଂ ସବୁଜିମାରେ ପ୍ରଭାବିତ କେନ୍ଦ୍ରମନ୍ତ୍ରୀ ତୁରନ୍ତ ତାଙ୍କର ସୁରକ୍ଷା ବଳୟ ଏବଂ କନଭୟ ଅଟକାଇ ଦେଇଥିଲେ। ସମସ୍ତ ଭିଆଇପି ପ୍ରୋଟୋକଲ ଭୁଲିଯାଇ ସେ ସିଧାସଳଖ କ୍ଷେତରେ କାମ କରୁଥିବା ଚାଷୀଙ୍କ ପାଖରେ ଯାଇ ପହଞ୍ଚିଥିଲେ। ସେ ସେଠାରେ ସେମାନଙ୍କ ସହିତ ଭୋଜନ ମଧ୍ୟ କରିଥିଲେ। ପୂର୍ବତନ ସୈନିକଙ୍କ କଠିନ ପରିଶ୍ରମ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ମନ୍ତ୍ରୀ। ପଚାରି ବୁଝିଲେ ଚାଷର ରହସ୍ୟ। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସ୍ଥାନୀୟ ଚାଷୀ ଏବଂ ପୂର୍ବତନ ସୈନିକ ରମେଶଙ୍କ କ୍ଷେତ ପରିଦର୍ଶନ କରିଥିଲେ। ଏହି ବୈଠକ ସମୟରେ ମନ୍ତ୍ରୀ ଶେଖାୱତ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏହି କ୍ଷେତ ଅତ୍ୟନ୍ତ ପଥୁରିଆ ଥିଲା। ଏତେ କଷ୍ଟକର ଭୌଗୋଳିକ ପରିସ୍ଥିତି ସତ୍ତ୍ୱେ ଚାଷୀ ଏକ ସଫଳ ଫସଲ ଚାଷ କରିଥିଲେ। କେନ୍ଦ୍ରମନ୍ତ୍ରୀ ଚାଷୀଙ୍କୁ ପଚାରି ବୁଝିଥିଲେ ସେ କିପରି ଏତେ ପଥୁରିଆ ମାଟିରେ ଏତେ ଉର୍ବର ଚାଷ କିପରି କରିପାରିଲେ। ପୂର୍ବତନ ସୈନିକ ରମେଶ ପାରମ୍ପରିକ ପଦ୍ଧତି, ଆଧୁନିକ ଉଦ୍ଭାବନ ଏବଂ ଦିନରାତି କଠିନ ପରିଶ୍ରମର ତାଙ୍କର ଅଭିଜ୍ଞତା କେନ୍ଦ୍ରମନ୍ତ୍ରୀଙ୍କ ସହ ବାଣ୍ଟିଥିଲେ। ଚାଷୀଙ୍କ ସହ ମିଶି ଭୋଜନ ମଧ୍ୟ କଲେ। ବାର୍ତ୍ତାଳାପ ସମୟରେ କେନ୍ଦ୍ରମନ୍ତ୍ରୀଙ୍କୁ ଚାଷୀ ସେମାନେ ଆଣିଥିବା ମଧ୍ୟାହ୍ନ ଭୋଜନ ପ୍ରଦାନ କରିଥିଲେ, ଯାହାକୁ ସେ ଆଦରର ସହ ଗ୍ରହଣ କରିଥିଲେ। କ୍ଷେତରେ ବସି ମନ୍ତ୍ରୀ ପାରମ୍ପରିକ ଉତ୍ତର କର୍ଣ୍ଣାଟକ ଖାଦ୍ୟ ଖାଇଥିଲେ। ମନ୍ତ୍ରୀଙ୍କୁ ସ୍ଥାନୀୟ ଚାଷୀ ସେଠାକାର କୃଷି ସମସ୍ୟା ଏବଂ ନିଜସ୍ୱ ପରିସ୍ଥିତି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ସୋସିଆଲ ମିଡିଆରେ ସେୟାର କଲେ ଅଭିଜ୍ଞତା। ସାଥୀ ପ୍ରହ୍ଲାଦ ଯୋଶୀ ଜଣାଇଲେ କୃତଜ୍ଞତା। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡଲରେ ଏକ ଭିଡିଓ ଏବଂ ଘଟଣାର ବିବରଣୀ ସେୟାର କରିଥିଲେ। ସେ ଲେଖିଛନ୍ତି, ପଥୁରିଆ ମାଟିରେ ଏତେ ଉନ୍ନତ ମାନର କୃଷି ପଦ୍ଧତି ବୁଝିବା ଏକ ମହାନ ଅଭିଜ୍ଞତା ଥିଲା। ସେ କୃଷକଙ୍କ ଦ୍ୱାରା ପରିବେଷଣ କରାଯାଉଥିବା ଖାଦ୍ୟ ଏବଂ ଗ୍ରାମୀଣ ସଂସ୍କୃତିର ସରଳତାକୁ ପ୍ରଶଂସା କରିଥିଲେ। "ଅନ୍ନଦାତା କି ଜୟ" ସ୍ଲୋଗାନ ମଧ୍ୟ ଲେଖିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।